ଫ୍ୟାମିଲି କ୍ଲବ ତରଫରୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ଗ୍ରାମ ପଞ୍ଚାୟତର ତରାଣ୍ଡ ଗାଁରେ। ଆଜି ଆମେ ଏଠି ମିଶିଥିଲୁ କିଛି ଗୃହିଣୀ, କିଛି ମହିଳାଙ୍କ ସହିତ, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ। ନିର୍ବାଚନ ଆସୁଛି, ପଞ୍ଚାୟତ ସ୍ତରୀୟ ନିର୍ବାଚନ ଆସୁଛି, ଆଉ ଏଇ ନିର୍ବାଚନରେ ସାଧାରଣ ଲୋକର ମତ କ'ଣ ଅଛି, ସାଧାରଣ ଲୋକ ତାର ପ୍ରାର୍ଥୀ କେମିତି ଚାହୁଁଛି, ଆଜି ସେ ବିଷୟରେ ଟିକେ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଚାଲନ୍ତୁ ଦେଖିବା ଅଞ୍ଚଳର ଏଇ ଗାଁର ଜଣେ ସାଧାରଣ ଗୃହିଣୀର ତାର ମତ କ'ଣ ଅଛି। କ୍ଲିକ୍ କରନ୍ତୁ। ଗ୍ରାମ ତରାଣ୍ଡ, ପୋଷ୍ଟ ବାରୁଅ, ଥାନା ନିଚିରାଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ କହିବାକୁ ଚାହୁଁଛି ମୋର ବାରୁଅ ଗ୍ରାମ ପଞ୍ଚାୟତର ଯେ ସର୍ବାଙ୍ଗୀନ ଉନ୍ନତି କରିପାରିବେ ନାହିଁ ଯଦିଓ, କିଛିଟା ମାନେ ଯୋଉଟା ଆମର ଅତ୍ୟାବଶ୍ୟକ ଜିନିଷ ତାକୁ ପୂରଣ କରିବାର ଆମର ଅଛି। କିନ୍ତୁ ଏମିତି ଲୋକ ହବା ଦରକାର ଆମ ପଞ୍ଚାୟତର, ଯାହାକି ସମସ୍ତଙ୍କ ମାନେ ଗରିବ କି ବଡ଼ ଲୋକ, ଯାହାର ଯାହା ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ, ତାକୁ ମାନେ ଗରିବ ଲୋକ ହଉ କି ବଡ଼ ଲୋକ ହଉ, ଯାହାର ଅତ୍ୟନ୍ତ ଆବଶ୍ୟକ ତାକୁ ପ୍ରଥମେ ପୂରଣ କରନ୍ତୁ। ଆପଣ କଣ ଅନୁଭବ କରୁଛନ୍ତି ବର୍ତ୍ତମାନ? କଣ ଆମର କେବଳ ଅନୁଭବ କରୁଛନ୍ତି ଯେ କି ଲୋକ ଆସନକୁ ଯିବା ପୂର୍ବରୁ ସମସ୍ତେ କହୁଛନ୍ତି ଆମେ ସବୁ କିଛି କରିଦେବୁ, କିନ୍ତୁ ଗଲା ପରେ ଆପଣଙ୍କ ଗାଁ କଥା କୁହନ୍ତୁ। ଆପଣଙ୍କ ଗାଁରେ କଣଟା ଆଉ ଆବଶ୍ୟକ ଅଛି, କଣଟା ହେଇପାରୁନି, ମତେ ସେଟା କୁହନ୍ତୁ। ହଁ, ଆମର ଆବଶ୍ୟକ ବହୁତ ଅଛି, କିନ୍ତୁ ଏ 5 ବର୍ଷ ଭିତରେ କେବଳ ଘେରିବନ୍ଧଟି ହେଇଛି, ଯାହାକି ତା ବି ପୂରଣ ହେଇପାରୁନି। ତା ଭିତରେ ମାନେ ଅଧା କାମ ପଡିଛି, ତା ଭିତରେ ବି ଇଏ ଚାଲିଛି, ଆଉ ଅଲଗା କାମ ବି କିଛି ବି ହେଇନି ଏ 5 ବର୍ଷ ଭିତରେ। କେବଳ ଏ ସ୍କୁଲର କିଛି କେବଳ ପାଚେରୀଟି ହେଇଛି, ଆଉ ବି ଅଲଗା ଜିନିଷ ହେଇପାରିନି। ମାନେ ତାପରେ ତ ସର ମାନେ ବାରୁଅ ପଞ୍ଚାୟତର ବିଭିନ୍ନ ଆପଣ ଜାଣିଥିବେ ଅଳ୍ପ ବହୁତ, ବାରୁଅ ପଞ୍ଚାୟତର ସର ଥିଲେ ବି ତାର କିଛି ଉପାୟ ନାହିଁ। ବିଭିନ୍ନ କେସ୍ ବାସ ଉପରେ ଲାଗି ରହିଛି, ଯାହାକି କିଛି ହେଇପାରି ନାହିଁ। ଯାହାକି ଆମ ପଞ୍ଚାୟତ ସବୁଠାରୁ ତଳରେ ଅଛି ବୋଲି କେମିତି ଦୀପ ତଳ ଅନ୍ଧାର, ସେମିତି କେନ୍ଦ୍ରାପଡ଼ାର ବାରୁଅ ପଞ୍ଚାୟତ ସବୁଠୁ ନିମ୍ନରେ, ସର୍ବୋତ୍ତମ ନିମ୍ନରେ ରହିଆସିଛି ଆଉ ବି ରହୁଛି। ଏଥିପାଇଁ ମୁଁ ଚାହୁଁଛି ଯେ ଆଗକୁ ଯେ ହଉଛି ଯେମିତି ନିଜ ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେମିତି ଲାଗି ପଡୁଛନ୍ତି, ସେମିତି କେନ୍ଦ୍ରାପଡ଼ାର ବାରୁଅ ପଞ୍ଚାୟତକୁ ଯେମିତି ପରିବାର ବୋଲି ଭାବନ୍ତୁ, ପରିବାର। ଠିକ କଥା କହିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଛନ୍ତି ମହାଶୟ ଜଣକ, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଛନ୍ତି। ନିଜର ପରିବାରକୁ ଆଗେଇକି ନିଜ ପିଲାଙ୍କୁ ଯେମିତି ଚାହୁଁଛନ୍ତି ମୁଁ ଗୋଟେ ଭଲ ମଣିଷଟିଏ ମଣିଷ ପରି ଗଢିବି, ସେମିତି ସମସ୍ତ ପିଲାମାନଙ୍କୁ ନିଜର ଭାବି ଗଢିବା ଉଚିତ। ଭୋଟର ଭାଇମାନେ ନିଶ୍ଚିତ କଥାକୁ ଗୁରୁତ୍ୱ ଦେବେ, କାହିଁକି ନା ମହାଶୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ପରିବାର ମାନେ ପଞ୍ଚାୟତକୁ ନିଜ ପରିବାର ବୋଲି ଭାବିବା ପାଇଁ ସରପଞ୍ଚକୁ ମାନେ ପରାମର୍ଶ ଦେଉଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତଙ୍କ ପାଇଁ। ସାଧାରଣ ଲୋକଙ୍କ ପାଖରେ ଖବର ପହଞ୍ଚୁ, ସାଧାରଣ ଲୋକ ମଧ୍ୟ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ କି ଏଇ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ସମସ୍ତଙ୍କ ପାଖରେ ପହଞ୍ଚିବ। କାହିଁକିନା ଆମର ପ୍ରାର୍ଥୀର ବିଷୟରେ ଜାଣିବା ଆମର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆମର ପ୍ରାର୍ଥୀ ଆମ ସାମ୍ନାରେ ବହୁତ ପ୍ରାର୍ଥୀ ଥିବାରୁ ଆମକୁ ଚୟନ କରିବାରେ ବି ଅସୁବିଧା ହୁଏ, ତେଣୁ ଆମର ପ୍ରାର୍ଥୀ ବିଷୟରେ ଆମେ ଜାଣିବା ଦରକାର ମଧ୍ୟ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜଣେ ଆଉ ଜଣେ ଆମର ଭଉଣୀ ଜଣେ ଅଛନ୍ତି ଏଠି ଆମ ସହିତ, ସେ ମଧ୍ୟ ପଞ୍ଚାୟତ ନିବାସୀ, ତାଙ୍କଠୁ ଆମେ କିଛି ସୂଚନା ପାଇବା, ଦେଖିବା କ'ଣ କହୁଛନ୍ତି ସେ। ପରିଚୟ ଦିଅନ୍ତୁ। ନମସ୍କାର, ମୋ ନାଁ ହେଉଛି ସସ୍ମିତା ନାୟକ, ତରାଣ୍ଡ ଗ୍ରାମର। ତ ଆମ ଆମେ ଏମିତି ସରପଞ୍ଚ ଚାହୁଁଛୁ କି ଯିଏ ଆମ ଘରେ ଘରେ ପହଞ୍ଚିକି ଆମର ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିବେ, ଆଉ ଆମର ଗାଁରେ ଯାହା ବି ପ୍ରୋବ୍ଲେମ୍ ହେଉଛି ପଞ୍ଚାୟତ ସାରା ସେମାନଙ୍କୁ ବି କିଛି ହେଲ୍ପ କରିପାରୁଥିବେ। ହେଲ୍ପ କରିପାରୁଥିବା ଦ୍ୱାରା ସମସ୍ତେ କିଛି ଖୁସି ହେଇପାରୁଥିବେ। ଏମିତି ସରପଞ୍ଚ ଆମର ଦରକାର ନାହିଁ କି ଯେଉଁମାନଙ୍କର କାମ ଆଜି ଅଛି ସେ ଆମ ପାଖକୁ ଆସୁଛନ୍ତି, କାମ ସରିଗଲା ପରେ ସେ ଆମ ପାଖକୁ ଆସିବେ ନାହିଁ। ଆମର ଏମିତିକା ହିଁ ସରପଞ୍ଚ ଦରକାର କି ଆଜି ଆଜି ଆମର ପ୍ରୋବ୍ଲେମ୍ ହେଲା ଆମେ ତାଙ୍କ ପାଖକୁ ଯିବୁନି, ସେ ଆମ ପାଖକୁ ଆସିବା ଦରକାର। ଆଉ ଆମର ଏମିତି ଗାଁର ରୋଡଟା ବି ହେଇପାରୁନି, ଗାଁର ରୋଡ ବହୁତ ଖରାପରେ ଅଛି, ଆଉ ଗାଁ ତ ବହୁତ ପ୍ରୋବ୍ଲେମରେ ଅଛି। କିଛି ବି ତ ସରପଞ୍ଚ ହେଲେ ବି କିଛି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ ନାହିଁ କି ସେ ହାତ ବାଡ଼େଇ କହିଦେବେ କି ଆମେ ସବୁ କିଛି କରିଛୁ। କୌଣସି ସରପଞ୍ଚ ଏମିତି କିଛି କରୁନାହାନ୍ତି। ଆଉ ଆମର ଏମିତିକା ସରପଞ୍ଚ ଦରକାର କି ପ୍ରୋବ୍ଲେମରେ ସବୁବେଳେ ସବୁ ଛିଡ଼ା ହେଇପାରୁଥିବା ଦରକାର। ଆଉ ଆମର ଏମିତି ସରପଞ୍ଚ କ'ଣ ପାଇଁ ଦରକାର? ଆମ ଗାଁ ରୋଡଟା ହେଇପାରୁନି। ଆଉ କ'ଣ ଚାହୁଁଛନ୍ତି ଗାଁ ପାଇଁ, ଆଉ କ'ଣ ଆପଣଙ୍କର ଇଚ୍ଛାଟା ରହୁଛି? ଗାଁରେ ବହୁତ କିଛି କରିବାର ଅଛି, କିନ୍ତୁ କିଛି ବି କରିପାରୁନାହାନ୍ତି। ଆଉ କିଛି କହିବାକୁ ଚାହିଁବେ? ପ୍ରାର୍ଥୀ କ'ଣ ହେବା ଦରକାର ଆପଣଙ୍କ ପ୍ରାର୍ଥୀଟା କେମିତି, ମାନେ କ'ଣ ପାଠଶାଠ କେମିତି ପଢିବା ଦରକାର? ନା, ପାଠଶାଠ ପଢିକି ଯିଏକି ଭଲ ମଣିଷ ହେଇଥିବେ, ପ୍ରୋବ୍ଲେମ୍ ସମସ୍ତଙ୍କର ସଲ୍ଭ କରିପାରୁଥିବେ, ଆଉ ସମସ୍ତଙ୍କୁ ଅନେଇକି ସମସ୍ତଙ୍କ ଘରେ କ'ଣ ପ୍ରୋବ୍ଲେମ୍ ହେଉଛି ସବୁ ସଲ୍ଭ କରିପାରୁଥିବେ। କାହିଁକିନା ଏମିତି ସରପଞ୍ଚ ଦରକାର ଆମକୁ, ଆମର ପ୍ରୋବ୍ଲେମ୍ ସଲ୍ଭ କରିବା ସହିତ କି ଆମର କୌଣସି ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି ସେଇଟା ସେ ସଲ୍ଭ କରିପାରୁଥିବେ। ଆଉ ଏମିତି ନୁହଁ କି ଗୋଟେ ସାଇନ୍ ପାଇଁ ଗଲା ବେଳକୁ ସେମାନେ ଆମକୁ କହୁଥିବେ କି ଆମକୁ ଟାଇମ୍ ନାହିଁ ସାଇନ୍ ଦେବା ପାଇଁ। ଏମିତି ହିଁ ସରପଞ୍ଚ ଦରକାର। ଆଜ୍ଞା, ଧନ୍ୟବାଦ। ଫ୍ୟାମିଲି କ୍ଲବ ତରଫରୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମର ଭୋଟର ସଚେତନତା ଅଭିଯାନର ଏହି ପର୍ଯ୍ୟାୟରେ ଆମେ ବିଭିନ୍ନ ଅଞ୍ଚଳକୁ ଯାଇଛୁ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତକାର କରିଛୁ। ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକଙ୍କଠୁ କିଛି ମତାମତ ନେବା, ସେମାନଙ୍କର ପ୍ରାର୍ଥୀ କେମିତି ହେବା ଦରକାର, ତାଙ୍କର ଆବଶ୍ୟକତାଟା କ'ଣ ଅଛି, ପ୍ରାର୍ଥୀଙ୍କ ଠାରୁ ତାଙ୍କର ପାଇବାକୁ କ'ଣ ସେମାନଙ୍କର ଚାହାନ୍ତି, ଗାଁର ବିକାଶ ଏପର୍ଯ୍ୟନ୍ତ କ'ଣ ହେଇଛି ଆଉ କ'ଣ ହେବା ଦରକାର, ଏହି ଉପରେ ସମ୍ପୂର୍ଣ୍ଣ ଭାବେ ଏକ ନିରପେକ୍ଷ ଉଦ୍ୟମ କରାଯାଉଛି। ସାଧାରଣ ଲୋକଙ୍କ ପାଖରେ, କିଛି ବୟୋଜ୍ୟେଷ୍ଠ, କିଛି ବୁଦ୍ଧିଜୀବୀ ଲୋକଙ୍କ ପାଖରେ ଆମେ ପହଞ୍ଚୁଥିଲୁ, କିଛି ଗୃହିଣୀ, କିଛି ଶିକ୍ଷିତ ଯୁବଗୋଷ୍ଠୀ, ଏମାନଙ୍କ ସହିତ ଆମେ ଆଲୋଚନା କରୁ। ଫ୍ୟାମିଲି କ୍ଲବର ଏହି ପ୍ରୟାସରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଆମେ ଆସିବୁ ଆପଣଙ୍କ ପଞ୍ଚାୟତକୁ ଆପଣଙ୍କ ସହିତ କଥା ହେବା ପାଇଁ। ଆଜି ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ ଗ୍ରାମ ପଞ୍ଚାୟତର ତରାଣ୍ଡ ଗ୍ରାମର ଅଞ୍ଚଳ ନିବାସୀ ଶ୍ରୀଯୁକ୍ତ ଏକାଦଶ ମୁଖୀ ମହୋଦୟ। ତାଙ୍କ ସହିତ ଆମେ ଟିକେ ଆଜି କଥା ହେବା ଯେ ତାଙ୍କର ବିଗତ ବର୍ଷର ଅଭିଜ୍ଞତା ଅଛି, ବହୁତ ବୁଦ୍ଧିଜୀବୀ ଜଣେ। ତାଙ୍କ ସହିତ ଆଜି ଆମେ କଥା ହେବା ତାଙ୍କର ଏଇ ଉପରେ, ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ପ୍ରାର୍ଥିତ୍ୱକୁ ନେଇକି ତାଙ୍କର ମତାମତ କ'ଣ ଅଛି। ଶ୍ରୀଯୁକ୍ତ ମୁଖୀ, କୁହନ୍ତୁ। ମୋର ବହୁତ ଦିନର ମୋର ବହୁତ ଦିନର ଜାଣିବା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଭାରତ 1947 ମସିହାରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ସ୍ୱାଧୀନତା ପରଠାରୁ ଯାହା ଯାହା ସବୁ ବିଭିନ୍ନ ପ୍ରକାର ଉନ୍ନତ ଉନ୍ନୟନ କାର୍ଯ୍ୟ ଇତ୍ୟାଦି ଇତ୍ୟାଦି ତାହା ଦେଖାଯାଉଛି, କିନ୍ତୁ ବର୍ତ୍ତମାନ କେତେ ପରିମାଣରେ ଆମର ଦୁର୍ନୀତି ଭରପୁର ହେଇଗଲାଣି ଏଥିମଧ୍ୟରେ, ସେଇଟାକୁ ଆମେ ଯାହା ଦେଖୁଛୁ ଭାରି ଦୁଃଖ ଲାଗୁଛି। ମୁଁ ଗୋଟିଏ ଲୋକ, 1939 ମସିହାରେ ମୋର ଜନ୍ମ। ମୁଁ ବିଭିନ୍ନ ବିଭିନ୍ନ ତହସିଲ ଏବଂ କେନ୍ଦ୍ରାପଡ଼ା ସବ୍ କଲେକ୍ଟର ଅଫିସରେ ମୁଁ ବି ଥିଲି କ୍ୟାସିୟର, ପୁଣି କଲେକ୍ଟର ଅଫିସରେ ବି ଥିଲି କ୍ୟାସିୟର। ତାପରେ ଦୀର୍ଘ 22-23 ବର୍ଷ ମୁଁ କେନ୍ଦ୍ରାପଡ଼ା ସବ୍ କଲେକ୍ଟର ଅଫିସ ଏବଂ କଲେକ୍ଟର ଅଫିସରେ ଚାକିରି କରି 1997ରୁ ରିଟାୟାର୍ଡ଼ କଲି। କିନ୍ତୁ ମୁଁ ଯାହା ଯାହା ସବୁ ଦେଖି ଆସିଥିଲି, ଯେଉଁ ପ୍ରକାର ଏମ୍ ପି ଏମ୍ଏଲ୍ଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ନେତାମାନେ ଯାହା ମାନେ ଦଳଗତ ନିର୍ବିଶେଷରେ ବିଭିନ୍ନ କାର୍ଯ୍ୟଟା ଇଏ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆମର ଭାରତବର୍ଷରେ ବିଭିନ୍ନ ପ୍ରକାର ଦଳ ସୃଷ୍ଟି ହେଇ ସେଥିରେ ଯିଏ ଯେଉଁ ଦଳର ଲୋକ ସେଇ ଲୋକଙ୍କୁ ଆମର ଯେଉଁମାନେ ଏମ୍ ପି ଏମ୍ ଏଲ୍ A ଇତ୍ୟାଦି ଇତ୍ୟାଦି ସିଲେକ୍ସନ୍ ହେଲେ ସେଇ ଲୋକଙ୍କ କଥା ଖାଲି ବୁଝିବା, ଆଉ ଅନ୍ୟ କାହାରି କଥା ବୁଝିବାନି। ଏବଂ ଆମ ସମୟର ଦେଖି ଆସିଛୁ ଅଫିସର ମାନେ ଅଫିସକି ଆସିଲେ ଅର୍ଡ଼ରଲି ପିଅନକୁ 5 ଟଙ୍କା 10 ଟଙ୍କା କରି ଦେଉଥିଲେ, କିଏ ଚାହା ଖାଆନ୍ତୁ, କିଏ କଫି ଖାଆନ୍ତୁ, କିଏ ପାନ ଖାଆନ୍ତୁ ଇତ୍ୟାଦି ଇତ୍ୟାଦି ଯାହା ଆବଶ୍ୟକ ଇଏ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଅଫିସର ମାନେ ବିଭିନ୍ନ ସୋର୍ସରୁ ପଇସା ଇନକମ୍ କରି ନେତାମାନଙ୍କୁ ବି ଦେଉଛନ୍ତି ଏବଂ ଆଗତୁରିଆ ପଇସା ନଦେଲେ କୌଣସି କାର୍ଯ୍ୟ ବି ହେଉନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ଅତି ସାଧାରଣ ମାନେ ଚାଷୀ ଲୋକ, ସିଏ ଇନ୍ଦିରା ଆବାସ ପାଇବା କଥା ପ୍ରଥମ ସିଲେକ୍ସନରେ, କିନ୍ତୁ ସିଏ ଲୋକ ପାଇପାରିଲା ନାହିଁ। ସିଏ ଆସି ମୋତେ କହିବାରୁ ମୁଁ କଲେକ୍ଟର ମହୋଦୟଙ୍କର ଯେଉଁ ଗ୍ରିଭାନ୍ସ ସେଲ୍ରେ ଯାଇକିରି ସେ ଲୋକକୁ ନେଇ ଦରଖାସ୍ତ ଦେଲି। ନାଇଁ, ସମସ୍ୟା ତ ଆଜ୍ଞା ବହୁତ ଅଛି। ମତେ ଟିକେ ସଂକ୍ଷେପରେ କୁହନ୍ତୁ ଯେ ପ୍ରାର୍ଥୀ ଆପଣ କେମିତିଆ ପ୍ରାର୍ଥୀ ଚାହାନ୍ତି? ତେଣୁ ମୁଁ ଚାହୁଁଛି ପ୍ରାର୍ଥୀ ଏମିତିଆ ହେବେ ଯେ କି ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର କଥା ଶୁଣିବେ ଏବଂ ସମସ୍ତଙ୍କର ଯାହା ଆବଶ୍ୟକ ସେ ଜିନିଷଟା ଦଳଗତ ଇଏଟାକୁ ଭୁଲି ଯାଇ ସମସ୍ତଙ୍କୁ ସମାନ ଭାବରେ ଦେଖି ତାଙ୍କର କଥା ଶୁଣିବେ ଏବଂ କାର୍ଯ୍ୟଟା କରିବା ଏକାନ୍ତ ଆବଶ୍ୟକ। ଗ୍ରାମାଞ୍ଚଳର ବିକାଶରେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ଗାଁର କ'ଣ କେମିତି ଉନ୍ନତି ହେଇଛି ଆଉ ହବା ଦରକାର, ଆପଣ କ'ଣ କହିବେ? ହଁ, ଆମ ଗ୍ରାମର ଉନ୍ନତି ବହୁତ ହେଲାଣି। ଯାହା ସବୁ ସେତେବେଳେ ତ ହେଇନଥିଲା ସେ ହେଇଗଲାଣି, କିନ୍ତୁ ଆହୁରି ବି ବହୁତ ଅଛି। ତେଣୁ ଲୋକଙ୍କର କାମ କରିବା ହେଉଛି ନେତାମାନଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାର ସହିତ କାମ କରିବାକୁ ସେମାନେ ପ୍ରୟାସ କରିବା ଉଚିତ। କିଛି ଯୁବକମାନଙ୍କୁ କିଛି ସନ୍ଦେଶ ଦେବେ ଆପଣ? କିଛି ସନ୍ଦେଶ ଚାହୁଁଛନ୍ତି ପ୍ରାର୍ଥୀଙ୍କୁ, କିଛି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ହଁ ହଁ, ଯିଏ ଆସୁଛନ୍ତି ମୋ ପାଖକୁ ମୁଁ ତାଙ୍କୁ ବି କହୁଛି, ଏଇ ଭାଷା କହୁଛି ଏବଂ ଏଇ ଆଶୀର୍ବାଦ ଦଉଛି ଯେ ତୁମେ ଏଇ ପ୍ରକାର ଶପଥ ନେଇକିରି ଆଗକୁ ବାହାର। ଆମର ଏଇ ଯୋଉ ପ୍ରୟାସ କରାଯାଇଛି, ଏଇ ପ୍ରୟାସଟା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି? ଫ୍ୟାମିଲି କ୍ଲବ ତରଫରୁ ଯୋଉ ପ୍ରୟାସ, ଏଇଟା ଭଲ ଏଇ ଜିନିଷଟା। ଆଜ୍ଞା ଧନ୍ୟବାଦ। ଶ୍ରୀଯୁକ୍ତ ମୁଖୀଙ୍କର ଏଇ ପରାମର୍ଶ ନିଶ୍ଚିତ ଆମ ପାଇଁ ଏକ ବହୁତ ବଡ଼ କାର୍ଯ୍ୟରେ ଲାଗିପାରିବ। ଆଶା କରୁଛୁ ଯେ ସମସ୍ତେ ଏଇ ତାଙ୍କର ଏଇ ପରାମର୍ଶକୁ ଗ୍ରହଣ କରନ୍ତୁ। ପ୍ରାର୍ଥୀମାନେ ମଧ୍ୟ ଯଦି ୟାକୁ ଶୁଣୁଥିବେ